Lastly, sir, driver mane sara Odisha re strike karichanti. Bibhinna asubidhar sammukhin hauchanti se mane. Koi jagare 15,000 kiye dauthibo kintu sadharanato 10 ru 6 ru 10 bolikiri mor nazar ku aichi. Even 15,000 is not sufficient. Se jaha bi ho, tankar bahut demand achi. গতকালি মু আপনার দৃষ্টি আকর্ষণ করে বিধানসভা চালুছি মু ভাবি সরকার জ্ঞান উদয় হব সরকার অফিসর পঠাইকি তাঁর সাথে আলোচনা করবে সে ড্রাইভর মানে তাকে সেক্রেটারি ডাকিলে বোধে পোষি পারিবে না কিছু জানতে না তাঁর অভাব অসুবিধা কথা কুযাচ্ছি সাহায্য করা পরিবর্তে আউ গোটে গ্রুপকে উস্কাই দিয়া ତାଙ୍କ ସାଙ୍ଗରେ କନଫ୍ରଣ୍ଟ କରିବା ପାଇଁ ତାଙ୍କର ଷ୍ଟ୍ରାଇକକୁ ଭଙ୍ଗ କରିବା ପାଇଁ ଏ ଦୁର୍ଭାଗ୍ୟଜନକ ବିଧାନସଭା ଚାଲିଥିଲା ବେଳେ ହଜାର ହଜାର ସଂଖ୍ୟାରେ ଡ୍ରାଇଭର ମାନେ ଷ୍ଟ୍ରାଇକ କରିବେ କେତେ ଯେ ହଜାର ହେବେ ତା ସୀମା ନାହିଁ ବସ୍ ସର୍ଭିସ ଷ୍ଟପ୍ ହୋଇଯାଇଛି ଟ୍ରକ୍ ସର୍ଭିସ ଚାଲୁ ନାହିଁ ୟାର ଅନ୍ୟ କାରଣରୁ ଆପଣଙ୍କର ତିନି ଚକିଆ ବି ଚାଲୁ ନାହିଁ ବିଭିନ୍ନ କାରଣରୁ ଟ୍ରାନ୍ସପୋର୍ଟେସନ ଏକଦମ ଠପ୍ ହୋଇଯାଇଛି ତାହେଲେ ବିଧାନସଭା ଚାଲିଛି ଆମର କ'ଣ କିଛି କର୍ତ୍ତବ୍ୟ ନାହିଁ ଖାଲି ଆପଣଙ୍କୁ ସବମିଟ୍ କରିଦେଲେ ଗୃହର ଦୃଷ୍ଟି ଆକର୍ଷଣ କଲେ ଏଠି ତ କେହି ବସନ୍ତିନି ଅଫିସର୍ସ ଗ୍ୟାଲେରୀରେ ତାପରେ ଆମେ ଯେଉଁ କହୁଛୁ ଏ ଚାରି କାନ୍ଥ ଭିତରେ ସୀମିତ ଥାଏ ସାମ୍ବାଦିକ ବନ୍ଧୁମାନେ ଚାହିଁଲେ କିଛି ଖବରକାଗଜରେ ଦେଲେ ଲୋକ ଜାଣନ୍ତି ତାହେଲେ ଆମେ ଯାହା କହୁଛୁ ତା ଉପରେ ଆକ୍ସନ କେମିତି ହେବ ଅତି ଶାନ୍ତି ଶୃଙ୍ଖଳା ଭାବରେ ଆମେ ଯଦି ଦୃଷ୍ଟି ଆକର୍ଷଣ କରୁ ଆତ୍ମସନ୍ତୋଷ ପାଉଛୁ କିନ୍ତୁ ବିଧାୟକର ଧର୍ମ ଆମେ ଲିଭେଇ ପାରୁନାହୁଁ ଏ ଗୃହ ବିଭିନ୍ନ ଶ୍ରେଣୀ ଲୋକଙ୍କୁ ନ୍ୟାୟ ଦେଇପାରୁନାହିଁ ହୋ ହଲ୍ଲା କଲେ ଯାଇ ବିଧାନସଭା ବନ୍ଦ ହେଲେ ଯାଇକିରି ବୋଧହୁଏ କାହାର ଦୃଷ୍ଟି ଆକର୍ଷଣ କରୁଛି ତ ନ ଚାହିଁଲେ ମଧ୍ୟ ଏ ସମସ୍ୟା ସମାଧାନ ନହେଲେ ଯେହେତୁ ସମାଧାନ ହେଇପାରେ ନାହିଁ ଆମେ ବାଧ୍ୟ ହେଇ ଗୃହ ମଧ୍ୟଭାଗକୁ ଯିବୁ ଆପଣଙ୍କୁ ନ୍ୟାୟ ଚାହିଁବୁ ଆପଣ ଡାକିପାରନ୍ତି ସମସ୍ତଙ୍କୁ ଆଲୋଚନା କରିପାରନ୍ତି ଚାହିଁଲେ ଆପଣ ସେକ୍ରେଟେରୀଙ୍କୁ ଡାକିପାରନ୍ତି କାହିଁକି ପଦକ୍ଷେପ ନିଆଯାଉ ନାହିଁ ଏ ଗରିବ ଲୋକମାନଙ୍କର ତାର ପ୍ରତି ଆପଣମାନେ ନିଜ ନିଜ ଆସନକୁ ଯାଆନ୍ତୁ ଆପଣମାନେ ଅତି ଗୁରୁତ୍ୱପୂର୍ଣ୍ଣ ବିଷୟରେ ଏଣ୍ଟରପ୍ରେନ୍ ଦେଇଛନ୍ତି ଯାହାକରି ଆପଣମାନେ ନିଜ ନିଜ ଆସନକୁ ଯାଆନ୍ତୁ ଗୃହ କାର୍ଯ୍ୟରେ ସାହସ କରନ୍ତୁ ମୁଁ କଥା ନଦେଲେ ପୁଣି ଅନ୍ୟ ଆଡ଼କୁ ଟାଣି ଦେଲେ ତମ ନାଁ ଧରିନି ସେଇଠି ଏକ୍ସଟେନ୍ସନ୍ ପାଇଁ ତ